स्टार्ट हाई कर दियो हाई गुड मॉर्निंग फ्रेंड्स कह दियो गुड मॉर्निंग आम आज गोटे ब्लॉग स्टार्ट कर पुअर ब्लॉग हमको राउरकेला छाड़देव तो कितना राउरकेलार गोटे मेमोरी राउरकेलार गोटे मेमोरी रखा सुंदर जगह नहीं आम पुअर बहुत सुंदर जगह आम पुआ बहुत लकी ଭଲ ଲାଗୁଛି ଖରା ଭଲ ଲାଗୁଛି ସୁନ୍ଦର ପବନ ସୁନ୍ଦର ଗଛ ଅଛି ଏଇ ଜିନିଷଟା ଅଲଗା ଜାଗାରେ ମିଳିବନି କାଇଁ ଗଛ ପବନ କଣ ମିଳିବନି ଏଇ ପବନ ଏଠିକାର ପବନଟା କୋଉଠି ମିଳିବନି ସୁନ୍ଦର ଲାଗେ ସକାଳ ସକାଳ ମର୍ଣ୍ଣିଂ ୱାକ୍ କରି ଆସିଲେ ଲାଗେ ନାଇଁ ବାବା ଟିକେ ମର୍ଣ୍ଣିଂ ୱାକ୍ କରିବାକୁ ଯିବେ ବୁଲି ଆସିବେ पूजा चलती ठाकुर पूजा चलती छोटिया घरटे घरटे कौन थाकरे आम रखीचु तले कलश रखते भागवत गीता हाँ सॉरी गीता इठी रहिले गणेश लक्ष्मी साई बाबा ऊपर थाकर अच्छा जगन्नाथ हर हर महादेव जय श्री कृष्ण गोटे भल जिनस देख शालग्राम ये आम पुआ गोपाल तो कृष्ण अच्छा देखली आम बड़ पु दीप धूप कर्पूर अरे नैवेद्य देवेनि हाँ नैवेद्य हाँ पुओ घंटे टी बजा होनी बजेले भी सी उठिबनी आम कानू महाशय शोई कौन आपण भाविकी हसुचंती टिके कहतु आपण भाषा रे इंगा मिंगा चिंगा कहीदेल टिके कहीदियो तापरे कुह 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 कथा कुह तापरे सुंदरी मो सुंदरी कहे मो सुंदरी कहीं
ଚୁନୁ ବାବୁଟା ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗ୍ଟି ହେଲା ଆମ ପୁଅ ଖାଲି ହସୁଛି, ଖାଲି କ'ଣ ମନେ ମନେ ଭାବିକି ହସୁଛି। ଚୁନା ବାବୁ, ଚୁନୁ ବାବୁ, କୁନୁ ବାବୁ, ମୋ କୁଟୁରି ବାବୁ, ମୋ ଧନ ଧନିଆ, ମୋର କୁନି କୁନିଆ, ମୋ ଗୁଡୁ ଗୁଡୁଲି, ମୋ କୁଟୁ କୁଟୁଲି। ଗୁଡୁରୁ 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 ଗୁଡୁ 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 ଗୁଡୁ। ଗୋଲୁ ବାବାଙ୍କର କ'ଣ ହେଇଛି? ବୁବୁ ଖାଇ ଦେଇକି ନା ଟିକେ ଖେଳ ଚାଲିଛି। ଅବିକା ମୋର ଇଚ୍ଛା ହେଲା ଟିକେ ଗୁପଚୁପ୍ ଖାଇବା ପାଇଁ, ସେଥିପାଇଁ ମୁଁ ବାହାରିଲି ଗୁପଚୁପ୍ ଖାଇବାକୁ। ଏକୁଟିଆ ଯାଉଛି। ସହରରେ ରହିଲେ ଏଇଟା ଗୋଟେ ସୁବିଧା, ଯେତେବେଳେ ଯେଉଁଟା ଇଚ୍ଛା ହେବ ସେଇଟା ଘର ପାଖରେ ମିଳିପାରେ। ତା ସହିତ ଯଦି ରାତି ଅଛି, ଅବିକା ଯେମିତି ମୁଁ ଏକୁଟିଆ ଯାଉଛି, କିନ୍ତୁ ଗାଁ ଗହଳିରେ ଏଇଟା ହେଇପାରିବନି। ତ ଯେତେବେଳେ ଆମେ ଅବିକା କିଛି ଦିନ ଭିତରେ ଆମେ ଗାଁକୁ ଯିବୁ, ଏଇ ଜିନିଷଟା ମିସ୍ ହେବ। ଏଇଟା ହେଲା ଛେଣ୍ଡର ଏରିଆଟା, ଛେଣ୍ଡ ଏରିଆ କେତେ ସୁନ୍ଦର ହେଇଯାଇଛି। ହକି ୱାର୍ଲ୍ଡ କପ୍ ପାଇଁକା ଛେଣ୍ଡ ପୁରା ସଜେଇ ହେଇଯାଇଛି। ସୁନା କହୁଛି ଏତେ ଟଙ୍କାର, କେତେ ଟଙ୍କା କହିଲା? 15,000। ଯାହା ବି ହଉ, ବାବା ଖିଲ କରୁଛ, ଖିଲ ଖିଲ ଖିଲ। ଆମ କୁନୁ ବାବୁ ଖିଲ କରୁଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍। फ्रेंड्स, ଯେମିତି ଗୋଟେ ଛୋଟିଆ ବ୍ଲଗ୍ ଥିଲା। ବ୍ଲଗ୍ ବିଷୟରେ ତ ସେମିତି ବେଶୀ ଜଣା ନାହିଁ, ତଥାପି ଗୋଟେ ଛୋଟିଆଟେ କରିଛୁ। ଭଲ ଲାଗିଲେ ନିଶ୍ଚିତ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି। ଜୟ ଶ୍ରୀ କୃଷ୍ଣ।
Bye bye friend. Good night.